ଆଉ କାମେ ଯେ ଏପର୍ଯ୍ୟନ୍ତ କିଛି ବୁଝିଲେନି, କିଛି କଲେନି। ଆମେ ଯେଉଁ ଲୋକମାନେ ନାଁ କରିଥିଲୁ ଷଡ଼ଯନ୍ତ୍ରକାରୀ, ସେମାନଙ୍କ ବିରୁଦ୍ଧରେ କିଛି କଲେନି। ଆଉ ପ୍ରଦୀପ ପାଣିଗ୍ରାହୀଙ୍କର ତାର କ'ଣ ଅସୁବିଧା, ତାକୁ ତ ନେଲେ, ଆମ କଥା କାହିଁ ବୁଝିଲେନି। ଆମେ ସବୁ ଜଣେଇଛୁ, କାଇଁ ବାଞ୍ଚୁ, କିଛି ବୁଝିଲାନି। ଆମେ ତ ଖୋଲା କଥା କହିଦେଇଛୁ ଯେ ଅତୁନ ସର୍ବସାଜ୍ଜି ହେଉଛି ଷଡ଼ଯନ୍ତ୍ରକାରୀ, ତା କଥା କିଛି ବିଚାର କଲେନି। କ'ଣ ପାଇଁ ଆପଣ ଆଉ ତାକୁ କେମିତି ଉଠେଇ ନେଲେ, ଇଏ ଆମ ପୁଅଟାକୁ ମାରିଦେଲେ। ମୋର କେହି ନାହାନ୍ତି, ମୋ ମୋର କେହି ନାହାନ୍ତି, ଆଉ ଆଗକୁ ଏଇଟା ପଛନି। ଆମେ ବୁଢ଼ା ବୁଢ଼ୀ, ଆମକୁ କାହିଁ ମାରିଦେଉ ନାହାନ୍ତି? ସେମିତି ଆଉ ମାରିଦିଅନ୍ତୁ, ଆମେ ମରିଯାଉ। ଆପଣ କାହିଁ କିଛି ବିଚାର କିଛି କରୁନାହାନ୍ତି ଏପର୍ଯ୍ୟନ୍ତ? କ'ଣ ପାଇଁ ବର୍ଷେ ହେଲାଣି ଆସିକିରି, କ'ଣ ପାଇଁ ବିଚାର କରୁନାହାନ୍ତି? ସବୁ ନୀରବ ରହିଛନ୍ତି କ'ଣ ପାଇଁ? ଆଉ ପ୍ରଦୀପ ପ୍ରାଣୀ ଯାଇକି ନେଲେ, ସିଏ ତାର କ'ଣ ଥିଲା ଯେ ତାକୁ ନେଇଗଲେ? ଆମର କ'ଣ କିଛି ବୁଝିବେନି। ଆମେ ତ ତା ନାଁ ଖୋଲା କରି କହିଦେଇଛୁ ଯେ ଅତୁନ ସର୍ବସାଜି ହେଉଛି ଷଡ଼ଯନ୍ତ୍ରକାରୀ। ଆପଣ କିଛି ବୁଝୁନାହାନ୍ତି ଏପର୍ଯ୍ୟନ୍ତ, ବର୍ଷେ ହେଲାଣି। ଆଉ କେତେ ଦିନ ପରେ ବୁଝିବେ ଆମ ଖବର? ଆମକୁ ଆପଣ ମାନେ ଆସି ମାରିଦିଅନ୍ତୁ ପଛେ, କି ସେ ତାଙ୍କ ଭିତରୁ ଆସି ମାରିଦିଅନ୍ତେ, ମରିଯାଉ ବୁଢ଼ା। ଆମର ତ କେହି ନାହିଁ, ଆମର ଆଉ ଦୁନିଆରେ କେହି ନାହିଁ, ଥିଲା ସେଇ ଗୋଟିଏ ମୋର ଧନ। ଟିକେ ଆପଣଙ୍କୁ ମାରିଦେଲେ ଆମେ କେମିତି ବୁଝିବୁ? ଆପଣ ସେ ବିଚାର କରୁନାହାନ୍ତି କ'ଣ ଭାଇ? ମୋ ପୁଅ ରଞ୍ଜନ ଦାସ, ସିଏ ସମାଜ ସେବା କରୁଥିଲା, ଗରିବ ସାଧାରଣ ଲୋକଙ୍କ ପାଇଁ ସିଏ ସାହାଯ୍ୟ ମଧ୍ୟ କରୁଥିଲା, କିନ୍ତୁ ସେ ଅତନ ସବ୍ୟସାଚୀ ନାୟକ ଏବଂ ଷଡ଼ଯନ୍ତ୍ରକାରୀମାନେ ମୋ ପୁଅକୁ ରଞ୍ଜନ ଦାସକୁ ନିର୍ମମ ଭାବରେ ହତ୍ୟା କଲେ। ମୁଁ କ୍ରାଇମବ୍ରାଞ୍ଚକୁ ଜଣାଇଥିଲି, କିନ୍ତୁ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଲେନି। କିନ୍ତୁ ଏବେ ବିଜେଡ଼ିର ପ୍ରଦୀପ ପ୍ରାଣିଙ୍ଗାରୀକୁ କ୍ରାଇମବ୍ରାଞ୍ଚ ତାକୁ ଆରେଷ୍ଟ କଲା, କିନ୍ତୁ ମୁଁ ହାଇକୋର୍ଟରେ ଅପିଲ କରିଥିଲି, କିନ୍ତୁ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ କିମ୍ବା CBI ତାଙ୍କୁ ଗିରଫ କରିପାରୁନି। ସେ ହେଉଛନ୍ତି ମହାନ ଷଡ଼ଯନ୍ତ୍ରକାରୀ, ଯାହାକି ମହାକାଳପଡ଼ାର ଗୋଟିଏ ସମାଜସେବୀ ପୁଅ ରଞ୍ଜନକୁ, ମୋର ଗୋଟିଏ ମାତ୍ର ପୁଅକୁ ଷଡ଼ଯନ୍ତ୍ର କରି ମାରିଦେଲେ। କିନ୍ତୁ ଏପର୍ଯ୍ୟନ୍ତ ଆମର ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ଶାସନ କହୁଥିବା ବେଳେ କେଉଁଥିପାଇଁ ଅତନୁ ସବ୍ୟସାଚୀ ନାୟକୁ ଘଣ୍ଟ ଘୋଡ଼େଇ ଏପର୍ଯ୍ୟନ୍ତ ରଖିଛନ୍ତି? ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ସେ ମୋ ପୁଅ ରଞ୍ଜନର ହତ୍ୟାକାରୀଙ୍କୁ ଶୀଘ୍ର ଅତନୁ ସବ୍ୟସାଚୀ ନାୟକୁ ଗିରଫ କରାଯାଉ। କିନ୍ତୁ ଆମେ ନିଶ୍ଚୟ ଦରିଦ୍ର ଲୋକ ବୋଲି କ'ଣ ଆମ ପାଇଁ ପ୍ରଶାସନ ନାହିଁ, ନ୍ୟାୟ ନାହିଁ, ସବୁ ଅନ୍ୟାୟ ଭାବରେ ଚାଲିଛି। କିନ୍ତୁ କେମିତି ଆମେ ବଞ୍ଚିବୁ, କ'ଣ କରିବୁ? ଏକମାତ୍ର ପୁଅକୁ ହରେଇ ଏଇ ନିଃସହାୟ ଭାବରେ ପଡ଼ି ରହିଛୁ। ହଉ ହଉ, ଆମର ସେଇ ମୁଖ୍ୟମନ୍ତ୍ରୀ ଏହାର ବିଚାର କରନ୍ତୁ, ବିଚାର କରନ୍ତୁ।